ଆଜି ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ 72ତମ ଜନ୍ମଦିବସ। ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାକୃତିରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା ଶିଳ୍ପୀ ସୁଦର୍ଶନ ପାଲିର କଳାକୃତିରେ 1213 ମାଟିର ଚା କପ୍କୁ ସଜାଇ ସେଥିରେ କରିଛନ୍ତି ବାଲୁକା କଳା। ଏଥିସହିତ ହେପି ବର୍ଥଡେ ମୋଦି ଲେଖିବା ସହିତ ଜନ୍ମଦିନରେ ନିଆରା ଶୁଭେଚ୍ଛା ଜଣାଇଛନ୍ତି। ସୁଦର୍ଶନ ପଟ୍ଟନାୟକ ଏହି କଳାକୃତି ନିର୍ମାଣ ପାଇଁ 5 ଟନ୍ ପାଲି ବ୍ୟବହାର କରିଛନ୍ତି। ମାଟିର ଚା କପ୍ ବ୍ୟବହାର କରି କିଭଳି ଭାରତର ପ୍ରଧାନମନ୍ତ୍ରୀ ମୋଦି ଚା ବିକାଳିରୁ ପ୍ରଧାନ ସେବକ ହୋଇ କୋଟି କୋଟି ଲୋକଙ୍କ ଆଶୀର୍ବାଦ ହୋଇପାରିଛନ୍ତି ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ 72ତମ ଜନ୍ମଦିବସରେ ଏହା ଏକ ନିଆରା ଭେଟି ବୋଲି କହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ। ବିରେନ୍ପୁଟ ସହ ପଟ୍ଟନାୟକ ସକାଳ।